ରାଜସ୍ଥାନର ଜୁନ୍ନୁ ଜିଲ୍ଲାରେ ଥିବା ଶଙ୍କଟମୋଚନ ମହାବୀର ଚମତ୍କାର ହନୁମାନ ମନ୍ଦିର ଅଛି ହନୁମାନ ମନ୍ଦିରରେ ଏମିତି ସବୁ ଚମତ୍କାର ରହସ୍ୟ ଭରି ରହିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଏହି ହନୁମାନ ମନ୍ଦିର ପୁରା ଭାରତରେ ବିଖ୍ୟାତ ଅଛି ଏହି ମନ୍ଦିରରେ ନିଶ ଦାଡ଼ି ଥିବା ହନୁମାନଙ୍କ ମୂର୍ତ୍ତି ଅଛି ବାଲାଜୀ ହନୁମାନ ଆବିର୍ଭାବ ହେବା କଥା ରହସ୍ୟ ଏବଂ ଚମତ୍କାର ଅଛି ଭକ୍ତଙ୍କ ଦୁଃଖ ଦୂର କରିବାରେ ଡେରି କରନ୍ତି ନାହିଁ ସାଙ୍ଗେ ସାଙ୍ଗେ ଚମତ୍କାର ଦେଖାଇ ଦିଅନ୍ତି ଯିଏ ବାଲାଜୀ ହନୁମାନଙ୍କୁ ଭକ୍ତି କରେ ତା ଘରେ କୌଣସି ଅନିଷ୍ଟ ହୁଏ ନାହିଁ ସଦାବେଳେ ବାଲାଜୀ ହନୁମାନ ରକ୍ଷା କରନ୍ତି ଶତ୍ରୁ ଭୟ ନଥାଏ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ ନାହିଁ ବହୁତ ପୁରୁଣା ବାଲାଜୀ ହନୁମାନଙ୍କ କଥା ମୋହନ ଦାସ ଥିଲେ ଜଣେ ବହୁତ ବଡ଼ ହନୁମାନଙ୍କ ଭକ୍ତ ଦିନେ ମୋହନ ଦାସଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ବାଲାଜୀ ହନୁମାନ ସ୍ୱପ୍ନରେ ମୋହନ ଦାସ ଆଦେଶ ଦେଲେ ବାଲାଜୀ ହନୁମାନଙ୍କୁ ପଥରରେ ଆବିର୍ଭାବ ହେବା ପାଇଁ ସ୍ୱପ୍ନରେ ମୋହନ ଦାସ କହିଲେ ହେ ରାମ ଭକ୍ତ ହନୁମାନ ମୋର ଗୋଟିଏ ଅନୁରୋଧ ରଖିବ ଏହି କଳି ଯୁଗରେ ପଥରରେ ଆବିର୍ଭାବ ହୋଇ ଦୁଃଖୀ ଜନକ ଦୁଃଖ ଦୂର କରି ସୁଖ ପ୍ରଦାନ କରିବେ ପାଖେ ପାଖେ ଛାଇ ପରି ରହି ଭକ୍ତଙ୍କ ଦୁଃଖ ଦୂର କରିବେ ତାପରେ ବର୍ଷ ପରେ ବର୍ଷ ବିତି ଚାଲିଲା ଅଠରଶହ ଏଗାର ମସିହାରେ ନାଗୌଡ଼ ଜିଲ୍ଲାରେ ଆବିର୍ଭାବ ହେଲେ ପଥର ରୂପରେ ଦର୍ଶକ ବନ୍ଧୁ ରୁହନ୍ତୁ ଆର୍ ବି ଚମତ୍କାର ଅଛି କେମିତି ଆବିର୍ଭାବ ହେଲେ ନାଗୌଡ଼ ଜିଲ୍ଲାରେ ଜଣେ ଚାଷୀ ବିଲରେ ଚାଷ କରିଥାଏ ହଠାତ୍ ଲଙ୍ଗଳମୁନ ଗୋଟିଏ ପଥର ଉପରେ ବାଜିଲା କ'ଣ ଜୋରରେ ଆବାଜ ହେଲା ଭାବି ନଙ୍ଗଳକୁ ସାଇଡ଼୍ରେ ରଖି ମାଟି ଭିତରୁ ପଥରକୁ ବାହାର କରିଲା ଗାମୁଛାରେ ପୋଛିଲା ଦେଖିଲା ହନୁମାନଙ୍କ ମୂର୍ତ୍ତି ତାପରେ କୃଷକର ସ୍ତ୍ରୀ ଚୂଡ଼ା ଧରି ଆସିଲା ଚୂଡ଼ାକୁ ଲଡ଼ୁ ଭଳି ତିଆରି କରି ହନୁମାନଙ୍କଠେ ଭୋଗ ଲଗାଇଲା ତାପରେ ଗାଁ ଲୋକଙ୍କୁ ଡାକି ସବୁ କଥା କହିଲା ମନ୍ଦିର ନିର୍ମାଣ ହେଲା ଏବେ ବି ମନ୍ଦିରରେ ଚୂଡ଼ା ଭୋଗ ଲାଗୁଛି ଜୟ ବଜରଙ୍ଗବାଲି